ମୁକୁରମୁଣ୍ଡା ବ୍ଲକରେ କରୋନା ଭ୍ୟାକ୍ସିନ ପ୍ରଥମ ଦ୍ୱିତୀୟ ଡୋଜ୍ ପାଇଁ ପ୍ରବଳ ଜନଗହଳି। ରାତି 2ଟାରେ ଆସି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲା ବେଳେ ସକାଳୁ ପ୍ରବଳ ଜନଗହଳି। ଟୋକନ ପାଇଁ ଠେଲାପେଲା, ପୂର୍ବରୁ ଟିକା ନେବା ପାଇଁ ଗାଁ ଗହଳିରେ ଲୋକେ ନାରାଜ ହେଉଥିଲେ, କିନ୍ତୁ ବର୍ତ୍ତମାନ ଟିକା ସରିବାକୁ ଆସୁଥିଲା ବେଳେ ପ୍ରତ୍ୟେକ ଦିନ ହଜାରରୁ ଉର୍ଦ୍ଧ ଲୋକ ଟିକା ନେବା ପାଇଁ 20ରୁ 30 କିମି ଦୂରଦୂରାନ୍ତରରୁ ଆସୁଛନ୍ତି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଏହି ବ୍ଲକର ବଡ଼ିଆବେଡ଼ା ଓ ଚମ୍ପାଝର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ଟିକାକରଣ କାର୍ଯ୍ୟକ୍ରମ ବନ୍ଦ ରହିଛି, ଯାହାଫଳରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଭିଡ଼ ଦେଖାଦେଉଛି। ବର୍ତ୍ତମାନ ପ୍ରଶାସନ ଦିନକୁ 400 ଜଣଙ୍କୁ ଟିକା ଦେବା ପାଇଁ ଧାର୍ଯ୍ୟ କରିଥିଲା ବେଳେ ବହୁ ସଂଖ୍ୟକ ଲୋକ ଟିକା ନେବା ପାଇଁ ଭୋର 3ଟାରୁ ଡାକ୍ତରଖାନା ଗେଟ୍ରୁ ଲମ୍ବା ଲାଇନ୍ ଲାଗୁଛନ୍ତି। ଗ୍ରାମାଞ୍ଚଳ ଗୁଡ଼ିକରେ ମୋବାଇଲ ଟାୱାର ନଥିବାରୁ ଅନଲାଇନ୍ ପଞ୍ଜୀକୃତ ହୋଇପାରୁନି ଟିକା ଆଶାୟୀଙ୍କ ସଂଖ୍ୟା, ଯାହାରି ଫଳରେ ପ୍ରମାଣପତ୍ର ମିଳିବାରୁ ଲୋକେ ବଞ୍ଚିତ ହେବାର ଭୟ ମଧ୍ୟ ରହିଛି। ଠାକୁରମୁଣ୍ଡା ମେଡିକାଲ ପରିସରରେ ପ୍ରତ୍ୟେକ ଦିନ ଭୋରୁ ଶହ ଶହ ଲୋକ ଲମ୍ବା ଧାଡ଼ି ଲାଗିଛି ଟିକା ନେବା ପାଇଁ, ଯାହା ମଧ୍ୟରେ 18 ବର୍ଷରୁ ଉର୍ଦ୍ଧ ପୁରୁଷ, ମହିଳା ଏବଂ ଗର୍ଭବତୀ ମା ମଧ୍ୟ ରହିଛନ୍ତି। ଟିକା ନେବା ପାଇଁ ଆଶାୟୀ ଲୋକଙ୍କ ସଂଖ୍ୟା ହଜାରରୁ ଉର୍ଦ୍ଧ ରହୁଥିଲା ବେଳେ ଟିକା ଦିଆଯାଉଛି ମାତ୍ର 500 ଜଣଙ୍କୁ। ଅନ୍ୟମାନେ ନିରାଶ ହୋଇ ଫେରି ଯାଉଛନ୍ତି ନିଜ ଗ୍ରାମକୁ। ତେଣୁ ଠାକୁରମୁଣ୍ଡା ବ୍ଲକକୁ ଅଧିକ ପରିମାଣରେ ଟିକା ଯୋଗାଇବା ସହ ପ୍ରତ୍ୟେକ ପଞ୍ଚାୟତ ଗୁଡ଼ିକରେ କ୍ୟାମ୍ପ କରି ଟିକା ଦେବା ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। ସାର୍, ରାତି 3ଟାରୁ ଆସିକିରି ମାନେ ଏଠି ପହଞ୍ଚି ଏଇନା ପର୍ଯ୍ୟନ୍ତ ଆମେ ଭ୍ୟାକ୍ସିନ୍ ପାଇପାରିଥିଲି, ଆଉ ପଛ ଲୋକ ଆସିକି ପେଲିକି ସେ ଯାଉଛନ୍ତି, ଠିଆ ହେଇ ସାର୍ ଗୋଡ଼ ମିଳିଲାଣି ଆଜି ସାର୍ ଆସୁନୁ, ଆଗରୁ ଥର ଫେଲୁଅର୍ ହେଇକି ଯାଇଛୁ। ରାତି ଗୋଟେ ବେଳେ ଆସିକିରି ଠିଆ ହେଇକି ଆସିଛୁ, ବର୍ତ୍ତମାନ ରାତି ଦିନ 9ଟା ହେବାକୁ ଗଲାଣି, ତଥାପି ଆମ ପାଇଁ ଟିକେଟ୍ ପାଇପାରୁ ନାହିଁ। ତ ଆମେ ଆସିଛୁ 20-25 କିଲୋମିଟର ରାସ୍ତାରେ ଅଟୋ, ମାନେ 2 ରାତି ହେଲାଣି ଅଟୋ ରିଜର୍ଭ କରିକି ଆସିଛୁ, ତେଣୁକରି ଆମେ ବହୁତ ଦୁଃଖୀର କଥା। ଯଦି ଏଠି ଟିକେଟ୍ ଦିଆ ହେଇନପାରୁ ତାହେଲେ ଆମ ଜିପିକୁ ଟ୍ରାନ୍ସଫର୍ କରାଯାଉ, ବହୁତ ଦିନ ଆମେ 2 ରାତି ହଇରାଣ ହେଇଗଲୁଣି, ତେଣୁକରି ଆମକୁ ବହୁତ 4 ରାତି ହେଇଗଲାଣି, ଆମେ ଏଠି ବହୁତ ଆସି ଆସି ହଇରାଣ ଭୋକରେ ସକାଳୁ ରାତି ଗୋଟେରୁ ମାନେ ଆଜି ଏଇନା 10ଟା ହେବାକୁ ଗଲାଣି, ଲାଇନ୍ ପେପର୍ ଟିକେଟ୍ ପାଇପାରୁନି। ଶାନ୍ତିଗିରି ବାଉଁଶ ଘର ହେଉଛି ବାଉଁଶଡ଼ିଆ, ମେଡ଼ିକାଲ ହେଉଛି ଠାକୁରମୁଣ୍ଡା, ଥାନା ହେଉଛି ଠାକୁରମୁଣ୍ଡା, ପଞ୍ଚାୟତ ହେଉଛି ଭରାଣ୍ଡିଆ। ଆସିଛୁ ଗୋଟେ ରାତିରେ, ଆସିକିରି ଏଟା ଭୁକୁରା ଶୁଶୁରା ମରୁଛୁ, ଆଉ ଇଞ୍ଜେକ୍ସନ୍ ଦେଉଛୁ ନା ଆମେ ଟୁକୁନ ପାଉଛୁ ନା ଆମେ ଘରକୁ ଯାଉଛୁ, ହେଲାନି ଆଜିକୁ 4 ଦିନ ଏଠିକି ଆସିନୁନି, ଆଉ ଗାଡ଼ି ଭଡ଼ା ସାରି ସାରି ଆସୁଛୁ, ଆମେ ରାଣ୍ଡ ପ୍ରାଣୀ ଲୋକ କେଉଁଠୁ ଆମେ ଗାଡ଼ି ଭଡ଼ା ପାଇବୁ ଯେ ଆମେ ଏଠିକି ଧାଇଁଥିବୁ ନା, ଆମେ ଦୁଃଖ ଧନ୍ଦା ନାହିଁ ଯେ ଏଠିକି ଆମେ ସବୁବେଳେ ଆସନ୍ତୁ, ପଞ୍ଚାୟତକୁ ପଠାନ୍ତୁ, ଆପଣମାନେ ପଞ୍ଚାୟତକୁ ପଠାଇକିରି ଆମକୁ ପଞ୍ଚାୟତରେ ଇଞ୍ଜେକ୍ସନ୍ ଦେବୁ। ତେବେ ଏ ବିଷୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଥିବାକର ମାଝୀଙ୍କୁ ପଚାରିବାରୁ କ୍ୟାମେରା ଆଗରେ କହିବା ପାଇଁ ମନା କରିଥିଲେ। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲ୍ଲୀଙ୍କ ରିପୋର୍ଟ, ଓ ନ୍ୟୁଜ୍।